ଏ ବାଇଶିର ମୋଟେ କିଛି ନଥିଲା ସେ ପ୍ରକାର, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ମାନେ ତ୍ରିବାର ସତ୍ୟ କରିକି କହୁଛି, ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା ମନଗଢ଼ା କାହାଣୀ। ଆମକୁ ଅଢ଼େଇ ମାସ ଖଣ୍ଡେ ରହିଥିଲେ, ନାଇଁ ମୁଁ ଜାଣିନି ସେସବୁ ଜିନିଷ। ବାହାଘର ପରେ ମୁଁ ଜାଣିଲି, ଜାଣିବା ପରେ ତାଙ୍କୁ ଘରକୁ ଆଣିକି ରଖିଥିଲି। ସିଏ ଆପଣଙ୍କୁ ଏଇସବୁ ଜିନିଷ ମୁଁ ଆଗରୁ ବ୍ୟାଖ୍ୟା କରିସାରିଛି, ତା'ର ପୁନରାବୃତ୍ତିର କୌଣସି ଅବକାଶ ଆବଶ୍ୟକତା ବି ନାହିଁ। ଆଉ ଏଗୁଡ଼ା ସବୁ ନ୍ୟାୟ ପ୍ରକ୍ରିୟାରେ ଯାଉ, ଏଇ ପ୍ରକାର ଅଶୋଭନୀୟ ଆଚରଣରୁ ସମସ୍ତେ କ୍ଷାନ୍ତ ରୁହନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ସାର୍, ଏବେ ଯେହେତୁ ବୋଉ ଆପଣଙ୍କ ଥାନାରେ ଅଛନ୍ତି, ଆପଣ ମୁଁ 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 ଆପଣଙ୍କ ମାଧ୍ୟମରେ ପୁଣି ଆଉ ଥରେ ଅନୁରୋଧ କରୁଛି, ସେ ଧାରଣାରୁ ଉଠିଯାଉ, ନ୍ୟାୟ ପ୍ରକ୍ରିୟାକୁ ବିଶ୍ୱାସ କରୁ। ଆଉ ସେତେବେଳେ ପ୍ରତ୍ୟେକ ଜିନିଷର ଯେଉଁ ସମସ୍ୟାର ସମାଧାନ ନିଶ୍ଚୟ ବାହାରିଯିବ। ଆପଣ ଦୁଇ ଫ୍ୟାମିଲି ବସିକି ଆଲୋଚନା କରିବେ କି? ଆମେ ବର୍ତ୍ତମାନ ଦେଖନ୍ତୁ 498 କେସ୍ରେ ଅଛୁ, ନିର୍ଯାତନା ମାନେ ଫଲ୍ସ ଏଲିଗେସନ୍ରେ ଅଛୁ, ଆମେ ସମ୍ପୂର୍ଣ୍ଣ ଭୟଭୀତ ହୋଇକି ଅଛୁ। ବର୍ତ୍ତମାନ ଯେହେତୁ ଆପଣମାନେ ସମସ୍ତେ ଥିଲେ, ମୁଁ 5 ମିନିଟ୍ ଯାହା ହେଉ ସାହସ କରି ତା ସହିତ କଥା ହୋଇପାରିଲି, କିନ୍ତୁ ମୁଁ ଆଜ୍ଞା କଥା ହେବା ପାଇଁ ବି ଥରେ ଥରେ ଡରୁଛି, କାହିଁକି ପୁଣି ଯଦି କୌଣସି ପ୍ରକାର ଅଭିଯୋଗ କରିଦିଏ ଆଜ୍ଞା, ମୁଁ ମୋର ସତ୍ୟତା ପ୍ରତିପାଦନ କରିବା ମୋ ପାଇଁ ବହୁତ କଷ୍ଟକର ହେଉଛି। ସୀତା ସତୀ ହେଇକି ସତୀତ୍ୱ ପରୀକ୍ଷା କରିବା ପାଇଁ ଦେବାକୁ ପଡ଼ୁଛି, ଏଇଟା ଭାରି କଷ୍ଟକର ଜିନିଷ ଆଜ୍ଞା। ମୁଁ ନିଶ୍ଚୟ ଭାବୁଛି ହଁ, ସମାଧାନ ପାଇଁ ନ୍ୟାୟ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିକି ସିଏ ଯଦି ଘରେ ଶାନ୍ତିରେ ରହିବେ, ନିଶ୍ଚୟ ତାଙ୍କର ତାଙ୍କ ପାଖରେ ଯେହେତୁ ବହୁତ ଠୋସ୍ ପ୍ରମାଣ ଅଛି, ସେ ପ୍ରମାଣ ଗୁଡ଼ିକୁ ନେଇକି ନ୍ୟାୟାଳୟଙ୍କ ପାଖକୁ ଗଲେ ସେଠୁ ଉପଯୁକ୍ତ ନ୍ୟାୟ ପାଇବେ। ପୁଅ ବାହାରୁନାହାନ୍ତି, ପୁଅ ଏଇଠି ରୁହନ୍ତିନି ଆଜ୍ଞା, ସେ ପୁଅର ପୋଷ୍ଟିଂ ଅଛି ବାହାରେ, ହଁ ଆସ୍କା ପାଖରେ, ସେ ତାଙ୍କର ଚାକିରି କରୁଛନ୍ତି, ସେ ସେଥିପାଇଁ ଆସିପାରିନଥିବେ। ନାଇଁ ମୁଁ କିଛି ସେ ଭିତରେ ଭାବୁନି, ମୁଁ ତ ବର୍ତ୍ତମାନ ଆସିଲି ଆଜ୍ଞା, ମୁଁ ଆଉ କ'ଣ ଭାବିପାରିବି? ବର୍ତ୍ତମାନ ଯାହା ଆପଣଙ୍କ ସାମ୍ନାକୁ ଆସିବା ପରେ ମୁଁ ଭାବିବାକୁ ବାଧ୍ୟ ହେଉଛି। ଆଲୋଚନା କରିବି କି ଆପଣ? ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି, ହଁ ନିଶ୍ଚୟ କରିବି। ଯାହାର ଜ୍ଞାନ ନାଇଁ, ନାଇଁ ଜ୍ଞାନ ଯାହାର ଥିବ ସେ ଠିକ ଜାଣିପାରୁଥିବ ଆଜ୍ଞା, କି ଆପଣ କହୁନି କ'ଣ କହିବି? ସେ ତ କହୁଛନ୍ତି କ'ଣ ନା କି ଯେ ମୋତେ ବୋଉ ବୋଲି ଭାବୁଛନ୍ତି, ଏପଟେ କହୁଛନ୍ତି କ'ଣ ନା କି ଯେ ମୋ ପୁଅ ଯାହା ଚାହିଁବ ସେଇଆ ହେବ। ଯଦି ପୁଅ ଯାହା ଚାହିଁବ ସେଇଆ ହେବ, ତାହେଲେ ପୁଅର ସ୍ତ୍ରୀ ବୋଲି ଏମିତି କାହିଁକି କହୁନାହାନ୍ତି? ବୋଉ ବୋଲି କାହିଁ ପୁଣି ଦାବି କରୁଛନ୍ତି? ସେ କହୁଛନ୍ତି ଯଦି ବୋଉ ଯାହା କରିବ ପୁଅ କରିବ ଆଜ୍ଞା। ମୁଁ କ'ଣ କରିବି? ମୁଁ ତ କିଛି ଜାଣିନି, ସେ ଘରେ ରହୁଛନ୍ତି, କେମିତି କିଛି ଜାଣୁନାହାନ୍ତି ଆଜ୍ଞା। ଶୁଣନ୍ତୁ, ସେ ଯାହା ବି କହୁଛନ୍ତି ପୁରା ମିଛ କହୁଛନ୍ତି, ତା ପ୍ରମାଣ ତ ମୋ ପାଖେ ଅଛି, ମୁଁ ବାରମ୍ବାର ବି କହୁଛି। ଆଉ ସେ ଏପଟେ କହୁଛନ୍ତି ମୋତେ ବୋଉ, କିନ୍ତୁ ଏପଟେ କହୁଛନ୍ତି କି ମୁଁ ତାଙ୍କୁ ପୁଣି କ'ଣ ନିର୍ଯାତନା ଦେଇଥିଲି, କ'ଣ ପୁଣି ଖରାପ ବ୍ୟବହାର ଦେଖାଇଥିଲି ଆଜ୍ଞା, କ'ଣ ଖରାପ ବ୍ୟବହାର ଦେଖାଇଥିଲି? ଆଉ କହୁଛନ୍ତି ତାଙ୍କେ ପୁଣି ମୋତେ ପୁରା ଫ୍ରିଡମ୍ ଦେଇଥିଲେ, କିଛି ବନ୍ଦୀ କରି ରଖିନାହାନ୍ତି, ମୁଁ ଯେତେବେଳେ ଇଚ୍ଛା ଯାଉଥିଲି ଯେତେବେଳେ ଇଚ୍ଛା ଆସୁଥିଲି। ତାହେଲେ ଯଦି ଏମିତି ଫ୍ରିଡମ୍ ଥିଲା, ତାହେଲେ ମୁଁ ଆଜି କାହିଁକି ଏଇଠି ବସିଛି ଧାରଣାରେ? କ'ଣ ପାଇଁ 3 ଦିନ ହେଲା ନ ଖାଇ ନ ପିଇ ବସିଛି ଏମିତି ଅବସ୍ଥାରେ? ଆଜ୍ଞା ଶୁଣନ୍ତୁ, ମୁଁ କିଛି କେସ୍ ରେଜିଷ୍ଟର କରିନଥିଲି ଫାର୍ଷ୍ଟରେ, ମୁଁ ଯେତେବେଳେ ମୋତେ ଘରକୁ ଏଲାଉ କଲେଣି ଏମିତି ହିଁ ଆସିଥିଲି, କିନ୍ତୁ ଧାରଣାରେ ବସିନଥିଲି। ମାଆ ଭାଇଙ୍କ ସହିତ ଗୋଟେ ସୁଲଝିବା ପାଇଁ ଆସିଥିଲି ଯେ କାହିଁକି ମୋତେ ଆପଣ ଘରକୁ ଗ୍ରହଣ କରୁନାହାନ୍ତି, ମୋ ଫୋନ୍ ଫୋନ୍ କାହିଁ ବ୍ଲକ୍ ମାରିଛନ୍ତି, ବୁଝିବା ପାଇଁ ଆସିଥିଲି। ସେ ମୋତେ ଘରୁ ଏଲାଉ କଲେଣି, କହିଲେ କେଉଁ କୋର୍ଟକୁ ଯାଉଛୁ ଯା, ତୋର କୋର୍ଟ ଖାଲି ପଇସା ନେବ, ଓକିଲ ପଇସା ନେବ, ପୋଲିସ ପଇସା ନେବ, କେହି କିଛି କରିବେନି ଏମିତି କହିବାରୁ ଆଜ୍ଞା, ଯେତେବେଳେ କହିଲେ କରୋନା ହେଇଛି, ମୁଁ କବାଟ ଖୋଲିବି ନା କ'ଣ କରିବି? ପୋଲିସକୁ ତ ବୁଝିବି କରିଛନ୍ତି ଆଜ୍ଞା, କରିଛନ୍ତି, କ'ଣ ପାଇଁ କରିନାହାନ୍ତି? ନ କରିଥିଲେ ୟା ପୂର୍ବରୁ ଦିଦିଟା ଲେଖେ ଫାଇଲ୍ ହେଇଛି, ଆପଣ ଦେଖିଛନ୍ତି, ପ୍ରମାଣ ବି ଅଛି ମୋ ପାଖରେ ଦିଦିଟା ତିନିଟା ଡେଟ୍ର। କାହିଁକି 3 ଡେଟ୍ର ବେଳୁ ତ ମୁଁ ଏଇ ଧାରଣାରେ ବସୁନଥିଲି ନା, ହାତରେ ମେହେନ୍ଦି ଲଗେଇକିରି ମୋତେ ଆଜି କ'ଣ ସୋକ୍ ପଡ଼ିଛି କି? ମୁଁ କାହିଁକି ଆଜି ଏସି ଏଠି ଆସି ବସିଛି ଆଜ୍ଞା, ସେଇଟା କାହିଁ ବୁଝୁନାହାନ୍ତି? ଟିକେଟ୍ ହଁ ଆଜ୍ଞା ବସିବି, ସେ ଯେତେବେଳେ ବୋଉ ବୋଲି କହିକି ଏତେ ଭଲସେ କଥା ହେଇକି ପଳେଇଲେ ହେରି କୁଆଡ଼େ, ଘରକୁ ଗଲେ କି ଘରୁ? ସେ ନିଜେ ମାନୁଛନ୍ତି ଆଜ୍ଞା ଯେ ଶାଶୁ ଆଉ ଜେଜେ ଶାଶୁ ଘରେ ଅଛନ୍ତି, ପୁଅ ବି ଘରେ ଅଛନ୍ତି, କିନ୍ତୁ ସେ କବାଟ ଖୋଲୁନାହାନ୍ତି। ଏଥିରୁ ଆପଣମାନେ ସମସ୍ତେ ଜାଣୁଥିବେ ଯେ ନ୍ୟାୟରେ କିଏ ଅଛି, ଅନ୍ୟରେ କିଏ ଅଛି। ମୁଁ ଚାହିଁବି ଭଗବାନ ଯଦି ଅଛନ୍ତି ନ୍ୟାୟର ହିଁ ଜିତ ହଉ, ଆଉ ମୋତେ ମୋ ଦାବି ପୂର୍ଣ୍ଣ ହଉ। ମୁଁ ମୋ ସ୍ୱାମୀଙ୍କ ସହିତ ମିଶିବା ପାଇଁ ଚାହୁଁଛି, ସେ ଆସି ମୋ ତାଙ୍କ ସହିତ ରଖନ୍ତୁ, ଯେତେ ଯଦି ନ ରଖିଛନ୍ତି ମୁଁ ଏଇଠି ହିଁ ଧାରଣାରେ ବସିଥିବି। କେସ୍ ଦେଇଛନ୍ତି ବୋଲି ସେ କେସ୍ ମିଥ୍ୟା କଥା, କାହିଁକି କେସ୍ ଦିଆ ହେଲା? ଯେତେବେଳେ ମେ ମାସ 30 ତାରିଖରେ ଯୋଗ ବାହାରିଲା, ସେତେବେଳେ ଆଜି କହିବି କାଲି କହିବି ଫୋନ୍ ଉଠେଇଲେନି, ବଡ଼ ପୁଅକୁ ଧରି ଝିଅକୁ ଧରି ମୁଁ ଏଠିକି ଆସିଲି।
आसबारु कहले गेट रे कोरोना हो जाए आम गेट खोलूनि मु कहली आज्ञा टिके खोलंतु मु खाली कथा हे पळे खोलिबार नाही आ जदि पार्टी बेसी करिवु पुलिस रे देते देबी ए आसिलु रे पुओ एटा केमती भाव भाव होउची मो बड़ पुओ को कहले मो बड़ पुओ कहला कौन आप पुलिस देवी बोली कहउचंती ना जाबी तो को पुलिस रे देबो कौन करू तोर मोर उखाड़ी पारिबुनि तो जा तू देबु ना मु देबी देखिबु कि बोली धीरे पड़ेलु आम सेमती से भी कहे कोर्टे सी प्रडक्ट करेंगे तथ्य रखी आम भी तथ्य रखीचु डंगल करूँ सब रेकर्डिंग एनी मेनि सबू रेकर्डिंग रखीचु मो झीर कोर्टे से करेंगे बो बोली मानुं मो पुअर स्त्री बोली कहीं कहना जदि बो बोली कहते दांड बारंडार बो आज मटी खाऊ मो झी माँ ताखे मुँह खाऊ ओडिशा नेशनल देखुची हेले एटा तो निंदनीय से जदि कहते मो बो बोली बोर सम्मान से कौन बसबू जिते दिन जाए मो झीता घर को जाए सी बसबू।